ମାନେ ସେ 10ମ ପାସ୍ ହବ ତାକୁ ଭଲ ପାଇଯିବା ଆଉ। 10ମ ପାସ୍ ହେଲେ ଭଲ ପାଇବ। ବାପା ବୋଉ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ମୁଁ ମୋ ବାପା ବୋଉକୁ ନେଇକି ଯିବି। ତାଙ୍କ ଘରେ 4ଟା ଚେୟାର ପଡ଼ିବ, 5ଟା ଚେୟାର। ମୁଁ ବସିବି, ମୋ ବୋଉ ବସିବ, ମୋ ବାପା ବସିବ, ତାଙ୍କ ବୋଉ ବସିବ, ତାଙ୍କ ବାପା ବସିବ, ତାଙ୍କ ଝିଅ ବସିବ। 6ଟା ଚେୟାର, 3 ଜଣ ବସିକି ଫାଇନାଲ କରିବୁ। ମୁଁ ତମ ଝିଅକୁ ଭଲ ପାଉଛି, ଆଉ ତମର ଟଙ୍କା କେତେ ଦଉଛ ଦିଅ। ଡିମାଇଟ୍ ଭୋଜିରେ କେତେ ଟଙ୍କା ଲାଗିବ? 70-80 ହଜାର ଲୋକ ପାଇଁ ସେ ଆଣୁଛି। ଲକ୍ଷେ ପରେ ଲାଗିବ। ଲକ୍ଷେ ଟଙ୍କା ଦବ ଆଉ ଫୁଲମାଳ ପକେଇ ବାହାଘର କରିଦବା ଆଉ। ଆଉ ଝିଅ ଶାଢୀ ପିନ୍ଧିବ ନା ନାଇଁ? ଝିଅ ଶାଢୀ ପିନ୍ଧିବନି ବାହା ହେଲା ପରେ। ଆଉ ବ୍ଲାଉଜ? ଶାଢୀ ପିନ୍ଧିବ, କାଚ ବାଉଜ ସାୟା ସବୁ ପିନ୍ଧିବ ନା ଆଉ। ତାପରେ ବାଉଜ ସାୟା ପିନ୍ଧିବ, ବ୍ଲାଉଜ ପିନ୍ଧିବ, ତାପରେ ଛାୟା ପିନ୍ଧିବ। ଇଏ ସବୁ ପିନ୍ଧିବ, ଶିଖେଇ ପିନ୍ଧିବ, ତା ଶିଖେଇଦେବି ଆଉ। ତମେ କେମିତି କାଚ ଶିଖେଇବ? ପିନ୍ଧିବ, ଚୁଡ଼ି ପିନ୍ଧିବ, ଲୁଗା ପିନ୍ଧା ତମେ ଶିଖେଇଦବ? ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ ଶିଖେଇଦେବି। ବ୍ଲାଉଜ ପିନ୍ଧାବି? ତାହେଲେ ଭଲ ଶିଖେଇବା। ଛାୟା ପିନ୍ଧେଇଦେବି। ଛାୟା ବି ଶିଖେଇଦବ? ଚଡ଼ି ତ ପିନ୍ଧା ଆଗରୁ ଶିଖିଥିବ ଆଉ।